ଆମକୁ ଛାଡ଼ି ଦିଅ ଛାଡ଼ି ଦିଅ ଆମେ କହିଲୁ ସାର୍ ଆପଣ ତ ଯେହେତୁ ପ୍ରଫେସର ଆପଣ ଆପଣ ଖାଲି କହିଦେଉଛନ୍ତି ଆପଣ କାହାକୁ କହୁନାହାନ୍ତି ଲେଖିବା ପାଇଁ ସିଏ କାହାକୁ କହୁନା ସିଏ କହିଲେ ମୁଁ ଲେଖିବିନି ଆଉ କିଏ ଲେଖିବ ଏମିତି ହେଇକି ରହିଛି ଆଉ ଆଜି ବି ସେ ଯାଇଥିଲା କଲ୍ ଯାଇଥିଲା ନେଫ୍ରୋଲୋଜି କଲ୍ ଯାଇଥିଲା ଓକେ ତାଙ୍କର କେବଳ ହେଉଛି ଟେବଲେଟ୍ ଚାଲିଛି ମାନେ ଯେଉଁମାନେ ପାଣ୍ଟ ପାଣ୍ଟ ପ୍ରାଜଲ ଆଉ ସେ ଫିକ୍ସିମ୍ ଚାଲିଛି ତାର ଆଉ କିଛି ନାହିଁ ତାପରେ ତାଙ୍କର ଆଜି ଚାରି ପାଞ୍ଚ ଜଣ ଲୋକ ଥିଲେ ତାଙ୍କ ପାଖରେ ସେ ଲୋକ ଥିଲେ ସେମାନେ ତାଙ୍କର କ'ଣ ବିରିୟାନୀ ଆଣିଥିଲେ ଖାଇବା ପାଇଁ ତାଙ୍କର ଯେଉଁ ଅଛନ୍ତି ଜେଲର ଯିଏ ତାଙ୍କୁ ସେ ଖାଇବାକୁ ଦେଇଛନ୍ତି ତାପରେ ମୁଁ ତାଙ୍କୁ 3:30 ଲାଷ୍ଟ ଦେଖିଲି ତାପରେ ମୁଁ ଆଉ ତାଙ୍କ ରୁମ୍କୁ ଯାଇନି ଯେହେତୁ ତାର ଇଞ୍ଜେକ୍ସନ କିଛି ନାହିଁ ମୁଁ ଅଲଗା ରୁମ୍ରେ ସବୁ ଇଞ୍ଜେକ୍ସନ ଦେଉଛି କେତେ ଜଣ ପୋଲିସ କର୍ମଚାରୀ ଥିଲେ ପୋଲିସ କର୍ମଚାରୀ ଜଣେ ଥିଲେ ମୁଁ ଦେଖିଲି ଯେତେବେଳେ ଆଉ ତାଙ୍କ ରୁମ୍ରେ ତାଙ୍କର 2-3 ଜଣ ଲୋକ ଥିଲେ ସେ ଖାଇ ପିଇଛନ୍ତି ତାପରେ ଯେତେବେଳେ ଲାଷ୍ଟ ମୁଁ ଆଉ ଯାଇନି ମୁଁ ସବୁ ରୁମ୍ ଇଞ୍ଜେକ୍ସନ ଦେଇସାରିଲି ତାପରେ ମୁଁ ମୋର ଡ୍ୟୁଟି ରୁମ୍ରେ ଅଛି ତା ଲାଷ୍ଟ ଯେତେବେଳେ ମୁଁ 5:30 ଗଲି ମୁଁ ଅଲରେଡ଼ି 4 ଇଞ୍ଜେକ୍ସନ ଦେବା ପାଇଁ ଗଲି ସେତେବେଳେ ଦେଖିଲି ଯେ ସେ ଯେଉଁ ପୋଲିସ ଅଛନ୍ତି ସିଏ ପୁରା ଫ୍ଲାଟ୍ ହେଇକି ଶୋଇଛନ୍ତି କୋଉଠି ମାନେ ବାହାରେ ମାନେ ଯେଉଁ ଝରକା ପଡ଼ିଛି ଯେଉଁ ବାହାରେ ତାଙ୍କ ଗନ୍ଟା ଯେଉଁ ଅଛି ସେ ଗନ୍ଟା ଆକ୍ଚୁଆଲି ଗୋଟେ ସାଇଡ୍ରେ ପଡ଼ିଛି ସିଏ ପୁରା ଫ୍ଲାଟ୍ ହେଇକି ପଡ଼ୁଛନ୍ତି ମୋତେ ଡାଉଟ୍ ଲାଗିଲା କ'ଣ ପାଇଁ ଶୋଇଛନ୍ତି ତାପରେ ମୁଁ ଡାକିଲି ଭାଇନା ତମେ କ'ଣ ପେସେଣ୍ଟକୁ ଜଗୁଛ ନା ଶୋଉଛ ତାପରେ ସେ କହିଲେ ଆଉ ଶୁଣୁନାହାନ୍ତି ତାପରେ ମୁଁ ତାଙ୍କୁ ଟିକେ ବାଡ଼େଇ ମାନେ ଉଠନ୍ତୁ ସେ ଉଠିଲେ ତାପରେ ମୁଁ କହିଲି ପେସେଣ୍ଟ କାହାନ୍ତି ନା ପେସେଣ୍ଟ ହେଉଛି ପେସେଣ୍ଟ କୁଆଡ଼େ ବୁଲିବାକୁ ଯାଇଥିବେ ଏଇଭଳିଆ ୱାର୍ଡିଂ କଲେ ତାପରେ ଆମେ ତାଙ୍କୁ ଡାକିଲୁ ସେଇ ଟାଇମ୍ରେ ଆମର ଝାଡ଼ୁବାଲା ଆସିଲେ ଜଣେ ଝାଡ଼ୁବାଲା ସେ ଗଲେ ସେ ଦେଖିଲେ ଯେ ତାଙ୍କର କିଛି ନାହିଁ ଏକ୍ଚୁଆଲି ମାନେ ତାଙ୍କର କେହି ନାହିଁ ଲୋକ ନାହାନ୍ତି କି ତାଙ୍କ ଲୋକରେ ଜିନିଷପତ୍ର କିଛି ନାହିଁ କେବଳ 2 ଷ୍ଟାଣ୍ଡ ଫ୍ୟାନ୍ ଛାଡ଼ିକି ଯାଇଛନ୍ତି ତାପରେ ମୁଁ ତାଙ୍କୁ ଡାକିଲି ସିଏ ମାନେ ଚାଲିବା ଅବସ୍ଥାରେ ନାହାନ୍ତି ସିଏ ପୁରା ଟ୍ର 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 ହେଉଛନ୍ତି ତାପରେ ତାଙ୍କ ରୁମ୍କୁ ଗଲେ ଆମର ସେ ସ୍ୱିପର୍ ତାଙ୍କୁ ଟିକେ ପାଣି ଦେଲେ ପିଇବା ପାଇଁ ସେ ପାଣି ପିଇଲେ ପାଣି ପିଇ ସାରିକି ସିଏ ଆଉ ତାପରେ ଆମେ କହିଲୁ ତମର ଆଉ କିଏ ଅଛନ୍ତି ଜେଲର ତାଙ୍କୁ ଫୋନ୍ କରନ୍ତୁ ସିଏ ଫୋନ୍ କରିବା ଅବସ୍ଥାରେ ଆଉ ନାହାନ୍ତି ମୁଁ ସଙ୍ଗେ ସଙ୍ଗେ ଫାଣ୍ଡିକୁ ଫୋନ୍ କଲି ଫାଣ୍ଡିବାଲା ଆସିଲେ ସିକ୍ୟୁରିଟି ସବୁ ଡକେଇଲି ତାପରେ ଆମ ଇନ୍ଚାର୍ଜ ଦିଦିଙ୍କୁ ଡକେଇଲି ସବୁ ଫୋନ୍ କଲି ତାପରେ ଜେଲ୍ରୁ ଆସିଲେ ସିକ୍ୟୁରିଟି ସିଏ ତାଙ୍କୁ କହିଲେ ତାହେଲେ ଆମକୁ ନମ୍ବରଟା ଦିଅ ଆମେ ଫୋନ୍ କରିବୁ ତାପରେ ସିଏ ଫୋନ୍ କଲାକୁ ଆମେ ସବୁ ସାର୍ମାନେ ସବୁ ଆସିଲେ ଆଉ ଆସିକି